मानसिंह कहते मैं मानसिंह पुरुष जीवनटा नारी पाखे सारे बंधा मानसिंह कहना कहले तमे तमे बोली जेता मु सुनिची से तमेरा मूल्य तमे बोली जेता मु सुनिची से तमेरा मूल्य तमे जदि थरे तमे कहि दियो केते स्वाद लाही पाए भूल बुझिबन समुद्री मते जे भूल बुझिबनी मते डारे डारे लाला डारे डारे लाला जे तुमो फुनेला मो धियो पुरो मु तो आनी बितते ठियानी एडा माने पाळियांकर पाळी मानसिंह कहिले पुरुष केही जति तू बाटे जाऊ थम बाटे जाऊ तो तुम चाह दुकानी छकरे हठात से चाह बांटू हम पाका तो तुम नाटा मन पले नहीं होय के हाय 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 कह दऊ तुमको तो कौन हला ना भाई टिके अड़ गइलो कहू जत्ते जे होय के डाकू से तो स्वाद लागिवो ना पाला को आउ थबो ब्यागटा बहु हमर देई देई थे मो श्री दांड जा काढिबो जत्ते बेले दांड पाखरे तते छाड़ी की दिबे तू दिहाते आगु को जाउ थौ पछरु हल्की सुबुची से मत कहबो तो ई सुनला ए तमे ब्याग में मु कहबी मन दुख करना सुबुटी मु काली बेला बेले जत्ता बेले तम स्त्री होई की बोली कहि दिए होई की स्त्री लोक ने कने होई की सुबुची हायो तमको सुबुची होई की जत्ता तक सुनिची से होई की रा मूल्य नाही तमे जदि थरे होई की कहबो एते स्वाद काहे पाई दियर ना धरबे न गिरस्त ना स्वामी नाटा मागणा सेटा आज काले झियो को बहु को तुम यही शिखाइबा कोन जानछो स्वामी गुरु स्वामी परम बांधव स्वामी सेवा नारी धर्म अर्चना रे भक्ति सरस्वती अनदे बने गोपाल तोरी भलिया संगीत जदि थिब बाबा सज्जन राम ठाकुर विचार करूचंती बादल बाबू मानसिंह कहिले थरे जदि नारी होई कियो कहि दिए होई कियो थरे जीवन रे जेते आनंद अछि ताकू आनंद कोठी नाही सेते लागी विदग्ध कवि अभिमन्यु कहिले ओ सामत सिंगार सारे से दिनर नारी आजिर नारी मो मा कहथिले कहले नेमाळ बट अच्युतंक कथा किछि कहिवो से दिनर नारी मो मा माने बसिचंती केश पाची गलानी पाकेला बाळे रे सिंदूर रहिछि पाकेला केसे रे किंतु से माने स्वामी ना कहले कहू नथिले नै ना एबे भी कहू ना आज काली हमर पाठ पढुआ झियो बहु हेई गले से तो ना धरि डोका डोकी आगिया हेलेनी बा নাই আগে হ্যাঁ ভাই আজকাল না ধরে ডকাডকি হেলেনি সাঙ্গ হইকি খাইলে হ্যাঁ সময় তো ইয়া তেনু সে দিনর পাল্লা আজির পাল্লা সে দিনর ঝিও বউ আজির পা ঝিও বউ হ্যাঁ মারলো ফরক কেতে সেই ওটা কইলো
ମାନସିଂହ କହିଛନ୍ତି କଣ କହିଲେ? ଓଡ଼ିଆ ଖୁଣ୍ଟର ମାଇଲି ଓଡ଼ିଆ ସାହିତ୍ୟର ମାଇଲି ଖୁଣ୍ଟ ଆଜ୍ଞା ସାର୍। ଡକ୍ଟର ମାୟାଧର ମାନସିଂହ କହିଲେ କଣ କହିଲେ? କହିଲେ ଯେଉଁ ନାରୀ ଦିନେ ଡାକଇ ଆସ ରସିକ ନୂଆ ହଁ ଆସ ରସିକ ନୂଆ ନାରୀ ଦିନେ ଡାକଇ ସେ ନାରୀ ଦିନେ କହିବ ମରୁ ଯୋଗନି କିଆ ଯେତିକି ମା ମାନେ ବିରାଜନା ଅଛ ପାଲା ବାଲା ପୁଅକୁ ଗାଳି ଦବନି କେବେ ତ ଏ କଥା କହେ ନା 5 ଥର ଆଜି କାହିଁ କହୁଛି ଏ ମା ଆଜି ସମାଜର ପାଠ ପଢୁଆ ଝିଅ ବୋହୂ ମାନେ ହେଲ ସାବିତ୍ରୀ ଓଷା କଲ 60 ବର୍ଷ ତଳେ ଯୋଉ ମା ମାନେ ଅଛନ୍ତି ତାଙ୍କୁ ପଚାରିଲ ତମ ଶାଶୁ ହେରିକା ସାବିତ୍ରୀ ଓଷା ଥିଲା ତ ଆଜି ହେଇଗଲା ସାବିତ୍ରୀ ଓଷା ଘରେ ଘରେ ସାବିତ୍ରୀ ଓଷାରେ ସ୍ୱାମୀ ମୂଲିଆ ହେଇଥିବ ଶାଢୀ ଖଣ୍ଡେ 200 ଟଙ୍କାରେ ଆଣିଥିବ ଶାଢୀ ଟିକେ ବହୁ କଷ୍ଟରେ ସ୍ତ୍ରୀ ଲୋକଟି ପିନ୍ଧିବ ଠାକୁରାଣୀ କତିରେ ଯାଇକିନି ଓଷା କଲା ବେଳେ ଆଉ ଗୋଟା ମାର ଶାଢୀ କି ହାତରେ ଦେଖି ଯେତେବେଳେ ଦେଖିଦବ ତା ଶାଢୀଟା ଚିକି ଚିକି ହେଇଛି ଆ ଶାଢୀଟା ଖଦଡ ଲାଗୁଛି ଆସିବ ମୁହଁକୁ ଫୁଲେଇକି ଘରେ ଯେମିତି ପହଞ୍ଚିବ ସେ ଶାଢୀ ସହ ଧରିବ ଫୋପାଡ଼ି ଦବ କହିବ ଯୋଗନିଖିଆ ତ ପଇସା ଗାତକୁ ଯାଉ ତୁ ଚୁଲିକି ଯା ଏଇ ଶାଢୀ ମୋ ପାଇଁ ଆଣିଥିଲୁ ନାଇଁ ଯେଉଁ ନାରୀ ଦିନେ କହଇ ଆସ ରସିକ ନୂଆ ଆସ ରସିକ ନୂଆ ଦିନେ କହିବ ମରୁ ଯୋଗନି ଖିଆ ମୋର ଯୋଗଣି ଖିଆ ଯେଉଁ ନାରୀ ଦିନେ ଡାକଇ ଆସ ପାଖରେ ବସ ସେଇ ନାରୀ ଦିନେ କହିବ ମୋର ଗାତରେ ପଶ ଏ ଗୋପାଳ ତମ ଟଙ୍କା ତମ ଧନ ନିଆଁ ଚୁଲିକି ଯାଉ ତମେ ନିଆଁ ଚୁଲିକି ଯାଅ ତେଣୁ ସଜ୍ଜନ କାଲିର ନାରୀ ମା ସୀତା ଠାକୁରାଣୀ ରାମ ଠାକୁର ବିଚାର କରୁଛନ୍ତି ଯଦି ସ୍ତ୍ରୀଟା ନାହିଁ ଜୀବନଟା ଦୁର୍ବିସହ ହେଇଯାଏ ରାମ ଆଜି ପଡିଛନ୍ତି ବିରହ ଯନ୍ତ୍ରଣାରେ ଅନୁଭବୀ ସିନା ଅନୁଭବ କରିବ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ତାଙ୍କ ମନରେ ଆସିଲା ବିମଳାଙ୍କର ବିଚ୍ଛେଦ ପରେ ଅଭିମନ୍ୟୁ ବିଦଗ୍ଧ ଚିନ୍ତାମଣି ଲେଖିଲେ ନାରୀ ବିଚ୍ଛେଦଟା ଏଡେ କଷ୍ଟ କଣ କରିବି ଭାଇ ମାନସିକ ପାଲା ତ 5 ଥର ଡାକୁଛ କିନ୍ତୁ ଆମର ତ ଅନୁଷ୍ଠାନ ନାହିଁ ବାଦ ତ ହଉନି ଚାହୁଁ ଚାହୁଁ ଏଇଭଳି ଆପଣ ମାନେ ଥାଆନ୍ତୁ ମଲ୍ଲିକି ଥାଉ ଆମେ ବୁଢା ହେଲା ପର୍ଯ୍ୟନ୍ତ ଟିକେ ଏଇଠି ଦେଖା ସାକ୍ଷାତ ହଉ ପାଲା ତ ମା ହଉଛି ଆଉ କଣ ରାମ ଠାକୁର ସେଇଦିନ ଭାବିଲେ କଣ ଭାବିଲେ ନା ଆଜି ବିଚ୍ଛେଦର ଯନ୍ତ୍ରଣା ରାମ ବିଦଗ୍ଧ କବି ଅଭିମନ୍ୟୁଙ୍କର ଭାଷାରେ ରାମ ଠାକୁର ଆଜି ବିଚାର କରୁଛନ୍ତି କହିଲେ ଆହନ ମଣି ମଣି ତ ଗୁଣ বেগুনি দিব মাকে দিব বেগুনি দিব মাকে দিব সতে ভাগ্য শিব কি কথা শিব শিব পরতে ননা শিব সুমারি মরিবা মুকতি গতি কি সংসার কহিলে দেবকী
ବନ୍ଧୁ ହଁ କାଲି କୁଳମଣି ଭାଇ ଫୋନ କଲା ହଁ ବିଜୟ ଭାଇ ଯଦି ଫୋନ କଲେ କହିଲେ ଜାଣିପାରିଲେନି କି ସାର୍ କଣ ହେଇଛି ମୁଁ କହିଲି କାଲି ରହିଥିଲୁ କନିକା ଭିତର ସମୁଦ୍ର କୂଳ ପ୍ରବଳ କୁହୁଡି ରାତିରେ ଚିଙ୍ଗୁଡି ଖାଇଲେ କଣ ହବ ପାଲାର ଯନ୍ତ୍ରଣା ତେଣୁ ସଜ୍ଜନ ଆଜି ମା ରାମ ଠାକୁର ଆଜି ଥଣ୍ଡା ନାହିଁ ବିରହ ଯନ୍ତ୍ରଣାରେ ଆଜ୍ଞା ସାର୍ ପୀଡ଼ିତ ହେଲା ବେଳେ କହୁଛନ୍ତି କଣ ହେଇଛି କହିଲେ ଆହା ନବର ମଣି ମଣି ତ ଗୁଣ ଗୁଣି ଗୁଣିଆ ଜୀବନ କି ଜୀବ ଏ ବୈଦେହୀ ଆଜି ମୁଁ ଯାଉ ବିରହ ଯନ୍ତ୍ରଣାରେ ପଡିଛି ଆଚ୍ଛା ଆଚ୍ଛା ତୁମ ଗୁଣକୁ ଗୁଣି ଗୁଣି ମୋ ଜୀବନ କି ଚାଲିଯିବ ଇଏ ଯିବ ଗଲେ ସମ୍ପଦ ହଉଛି ମା ନାରୀ ପୁରୁଷ ଯେତେ କଥା କରୁ ସାର୍ ଯଦି ନାରୀ ନାହିଁ ଆମେ କହୁନାହାନ୍ତି ତା ଘରଟା ଭାଙ୍ଗିଗଲା ଘର କିଏ କହିଲେ ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ ନାରୀ କି ନେଇ ପୁରୁଷର ଘର ଯଦି ନାରୀ ନାହିଁ ମା ସେ ଘରଟା ଉଜୁଡି ଯାଏ ନାରୀ ହଉଛି ସର୍ବଂସ୍ୱାହା ଆଚ୍ଛା ଆଚ୍ଛା ନାରୀ ହଉଛି ସହନଶୀଳ ଆଜ୍ଞା ତା ନା କାହିଁକି ନାରୀ ମା 5 ଥର ପାଲାକୁ ଆସିଲି ବଡ ନୁହଁ ମୋ ଭାଇ ମାନଙ୍କର ମମତା ଅଛି ଆପଣ ମାନଙ୍କର ସଦଇଚ୍ଛା ଆଶୀର୍ବାଦ ଅଛି ମା ତମର ଗୋଟିଏ ନାଁ ହଉଛି ନାରୀ ଆଜ୍ଞା କାହିଁକି ସବୁବେଳେ କହ ଖରକା ଖରି ତା ନା ନାରୀ କମ ଜ୍ଞାନୀ ଆଉ କହିଲା ସବୁବେଳେ ଖରକା ଖରିକି ତା ନା ନାରୀ ହାତରେ ବସୁନୁ ଆଜ୍ଞା ହାତରେ ହାଟରେ ମୋର ଭଲ ବାଇଗଣ କେହି ନେବେନି କୁକୁରା ବାଇଗଣ ଥୋଇବି ଆଗେ ବିକ୍ରି ହବ ବାଇଗଣ ବି କହନ୍ତୁ ଖାଲି ଯିଏ ଆସନ୍ତା ଖାଲି ବୁଦ୍ଧି ଅର୍ଥ ଗୁଡା କହନ୍ତୁ ଓଡିଆ କିଛି ନାହିଁ ଯୋଉ ଦିନ ମୋର ଫାଳା ନାହିଁ ଆମ ଘରେ କମ ଲୋକ କିଏ ଆମ ଘରେ ଦୁନିଆ ଲୋକ କିଏ ହାତ ଦେଖେଇବ କାହାର ଜାତକ କଷିବି ସବୁ ଭଲ ମନ୍ଦ କହିବି ଆଉ କିଛି ଜାଣିନି ଗାଲୁଆଟା କାଳେ କାଳେ ଏ ଗାଁରେ କିଏ 2 ଜଣ ଜାତକ ଦେଖେଇବେ କି କଣ କଣ ମୁଁ ଜାତକ କିଏ ବାଦଲ କିଏ କଣ ଧର ସିଏ ମୋ କତିକି ଜାତକ ନିକାଇଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିବି କୋଉଟା ହବ କୋଉଟା ନ ହବ ମୁଁ କହିବି ଏଇଟା ହବ ମାନେ ସେଇଟା ହବନି ଯୋଉଟା କହିବି ହବ ସେଇଟା ହବନି ଯୋଉଟା ନ କହିବୁ ସେଇଟା ହବ ପଇସା ନେବି ଆଗେ 200 ଟଙ୍କା ନେବି ତାପରେ ସିଏ ମୋ ପାଖରେ ବସିବେ ମୁଁ ସବୁଠୁ ତାଙ୍କୁ ଅର୍ଥ କରିବି କମ ଜ୍ଞାନୀ ମୁଁ କଣ ଓଡ଼ିଆରେ କହିବି ନା ଇଂଲିଶ ହିନ୍ଦୀ ମିଶେଇ କହିବି କଣା କରାଣ୍ଡି ଦରାଣ୍ଡି ଧଇଲା ଷଣ୍ଢ ମୁଣ୍ଡେ ଚାନ୍ଦ ଉଦୟ ହୋଇଲା ମୋର ଟିକେ ପଢା କମ ମୋର ତୋ ଠାରୁ ପଢା କମ ଆଇ ଏମ୍ ଲେଡି କଣ କଣ କଣା କରାଣ୍ଡି ଦରାଣ୍ଡି ଧଇଲା ଷଣ୍ଢ ମୁଣ୍ଡେ ଚାନ୍ଦ ସେ ଉଦୟ ଗୋଟିଏ ଧାର କଣା କରାଣ୍ଡି ଦରାଣ୍ଡି ଧଇଲା କଣା କରାଣ୍ଡି କିଏ କଣା ହେଲା ଏକାଖିଆ ଶୁକ୍ର କରାଣ୍ଡିର ଅନ୍ୟ ନାମ ମିନ ଶୁକ୍ର ମିନ ଯୋଗ ତ ବେଳ ଭଲ ନାହିଁ କଣା କରାଣ୍ଡି ଦରାଣ୍ଡି ଧଇଲା ମଉସା ଠିକ ଅଛି ଭୁଲ କହିବ ତା ପରଟା ଧାଡି କଣ ହେଲା ଷଣ୍ଢ ମୁଣ୍ଡେ ଷଣ୍ଢ ମୁଣ୍ଡେ ଚାନ୍ଦ ଉଦୟ ହୋଇଲା ଷଣ୍ଢ ମୁଣ୍ଡରେ ଚାନ୍ଦ ଉଦୟ ହେଲା ବୋଇଲେ ଷଣ୍ଢର ଅନ୍ୟ ନାମ ହେଲା ବୃଷ ଚାନ୍ଦ ହେଲା ଚନ୍ଦ୍ର ବୃଷ ଚନ୍ଦ୍ର ଯୋଗ ବେଳ ଭଲ ନାହିଁ ଘୁଷି ଦବ ଓହୋ ଆଚ୍ଛା କଣ କରାଣ୍ଡି ଦରାଣ୍ଡି ଧଇ କଣା କରାଣ୍ଡି ଦରାଣ୍ଡି ଧଇଲା ଷଣ୍ଢ ମୁଣ୍ଡେ ଚାନ୍ଦ ଉଦୟ ହେଇଗଲା ବେଳ ଭଲ ନାହିଁ ଇଏ ଭଲ ନାହିଁ ନା ମାଠିଆ ଭିତରେ ଜମ ଲୁଚଇ ଜମ କଥା କହୁଥିଲ ମୁଁ ଛୋଟିଆ ପଳିଆ ମୁଁ ଛୋଟିଆ ପଳିଆ ଆଚ୍ଛା ଯମରାଜା ବୈକୁଣ୍ଠ ଛାଡି ମାଠିଆରେ କେମିତି ହେଲା ମାଠିଆ ଭିତରେ ଜମ ଲୁଚଇ ମାଠିଆର ଅନ୍ୟ ନାମ ହେଲା କୁମ୍ଭ ଜମ ହେଲା ଶନି ଶନି କୁମ୍ଭା ଯୋଗ ଶନି ଦଶା ଯେତେବେଳେ ପଡିଲା ମହାଦେବ 7 ଦିନ ପାଣି ଭିତରେ ବୁଡିଲେ ଯୋଉ ଦିନ 8 ଦିନ ହେଇଛି ମହାଦେବ ଶୁଖିଲା କହିଲେ ମହାଦେବଙ୍କୁ ସଂଷ୍ଟ୍ରୋକ ହେଇଗଲା ମହାଦେବଙ୍କୁ ସଂଷ୍ଟ୍ରୋକ ହେଇଗଲା ମହାଦେବ ପାଣି ଭିତରେ ପଇଥିଲେ ଆଇଲାଣି ସଂଷ୍ଟ୍ରୋକ ଆଉ କାହାର କଣ କହିବ କାହା ବଢି କଣ କାହା ବଢି କଣ ବଢି ନୁହଁ ସେଟା ବଡି ବଡି ବାବୁରେ ପାଲା ତ ହଉଛି ହବ
ଆମେ ବସିବା ଲୋକ ଜମ ଜମ ରହିଲେ କୋଉଠି? କୁମ୍ଭ ଭିତରେ ମାଠିଆ ଭିତରେ। ଜମ କୋଉଠି କିଏ? ଜମ କିଏ? ଜମ କିଏ? ହଁ ଜମ ପା ଶନି। ଶନି କୁମ୍ଭା ଯୋଗ। କିରେ ଜମ ଗୋଟିଏ ପୁଅ ଶନି ଗୋଟିଏ ପୁଅ। ଆଉ ଜମ ଯିଏ ଶନି ସିଏ କେମିତି? ମୁଁ କହିଲି ମାନେ ମାଠିଆ ଭିତରେ କୁମ୍ଭ ଭିତରେ। ବାଦଲ ବାବୁ ସାରେ ତମେ 14 ଟଙ୍କାରେ କହିବ, ହଁ ମୁଁ 25 ଟଙ୍କା କଥା। ଆଚ୍ଛା ମୁଁ କଣ କହିଲି? ଜମ କିଏ? ଜମ ହଉଛି ଯେ ସ୍ୱର୍ଗ ପୁରେ ଅଛି। ସ୍ୱର୍ଗ କୋଉଠି? ସ୍ୱର୍ଗ ଆକାଶରେ ଯୋଉଠି ବାଦଲ ଅଛି। କହିଲେ ଆହା କି ସୁନ୍ଦର ଘର ସ୍ୱର୍ଗ ସମାନ। ଆହା ସ୍ୱର୍ଗ ସମାନ ଏବେ ସ୍ୱର୍ଗ ସମାନ। ସ୍ୱର୍ଗ ଉପରେ ଘରେ ଦେଖିଛୁ? ସ୍ୱର୍ଗ ଦେଖିଛୁ? କଣ ମୋର 3 ତାଲା କୋଠା ଆପଣଙ୍କ ଆମ ଘରକୁ ଯାଇଥିଲେ, ମୋ ସ୍ତ୍ରୀ ଅଖା ପାଡ଼ିଦେଲା, ଆପଣ ବଇଥିଲେ। କଣ ହେଇଛି? ତୋ ସ୍ତ୍ରୀ ଅଖା ପାଡ଼ିଦେଲା? ନାଇଁ ନାଇଁ ସୋଫା ମୁଁ ପାଟିରେ ବସିଲା ଅଖାରେ। ପାଟିରେ ପଶୁନି ସୋଫାକୁ ଅଖା କହିଲୁ। ସୋଫାରେ ଆପଣ ମୁଁ ଆଇଲା ବେଳକୁ ଗାଧେଇକି ଆପଣ ସୋଫାରେ ବଇଥିଲେ। ଆଉ ଅଖାରେ କହୁଛୁ? ହଁ ମୋ ପାଟିରେ ବସିଲା। ବାଦଲ ସାରେ ଜମ ସାରେ କିଏ? ଜମ କଣ କିଏ କହୁନା? ଏଇ ଗାଁରେ 5ଟା ପାଲା ବାଲା ଏଇ ମାସରେ ଆସିବେ। ହଁ ଜମ କିଏ? କୋଉଠି ଘର? ମାମୁଁ କହ। ଆଜ୍ଞା ଜମ ଯୋଡିଏ ଅକ୍ଷର। ଆଉ କେବେ ମଲ୍ଲିକ ଆସିବ କଥା ହବା? ଜମ 2ଟା ଅକ୍ଷର, ଗୋଟିଏ ଜ ଗୋଟିଏ ମ। ଜନ୍ମରୁ ମୃତ୍ୟୁ ଯାଏ ଚିରନ୍ତନ ଯିଏ ସତ୍ୟ ସିଏ ଜମ। ଆମେ ଯୋଉଦିନ ଜନ୍ମ ହେଲେ ମରିବା ଯାଏ ଯିଏ ଏ ଶରୀରକୁ ନିୟନ୍ତ୍ରଣ କରୁଛି ସେ ହଉଛନ୍ତି ଜମ। ଆପଣଙ୍କ ଶାସ୍ତ୍ର କହିନି ସର୍ପ ଜଣାଣ ଗୋଟିଏ ପଦ କହିଲେ କାଳ ସାର ଆମର ଜନ୍ମରୁ ମୃତ୍ୟୁ ଯାଏ ଯିଏ ନିୟନ୍ତ୍ରିତ କରୁଛି ସେ ହଉଛନ୍ତି କାଳ, ସେ ହେଲେ ଜନ୍ମ। ତେଣୁ କଥାବସ୍ତୁ ଥିଲା କୋଉଠି ବାଦଲ ବାବୁ? କଥା ଥିଲା ଥାକରେ। ତମେ କହୁଥିଲ 125 ଟଙ୍କା ଆଣ, 14 ଟଙ୍କା ପାଳି ଆଡଭାନ୍ସ କାଇଁ ଆମେ କରିବୁ? ଆମେ ଜାଣିଥିଲେ ବି କହିବୁ ତମେ 100 ଟଙ୍କା ଆଣ, ଆମେ ତ 14 ଟଙ୍କା ପାଳିଆ। ଆମେ
ପଡ଼ିଲୁ ରେ ମତେ ପଡ଼ିଲୁ ଏନ୍ତୁଡ଼ିରେ ଥିଲୁ ଶୋଇ ଜନମ ହୋଇଲୁ ମଚରେ ପଡ଼ିଲୁ ରେ ମଚରେ ପଡ଼ିଲୁ ଏନ୍ତୁଡ଼ିରେ ଶୋଇ ଏହିପରି ତୋଳା କେତେ କାଳ ଗଲା ଏହିପରି ତୋର କାଳ ଗଲା ଗୋବିନ୍ଦ ଭଜିଲୁ କାଳିରେ କାଳି ମନ ନ ଭଜିଲୁ ରାମ ନାମ ନ ଭଜିଲୁ ରାମ ନାମରେ ଭାଇ ମନ ନ ଭଜିଲୁ ରାମ ନାମ ଦୁଃଖ ହୋଇଲୁ ଅନେକ କହିଲୁ ରେ ଅନେକ କହିଲୁ ଦୟା ଧର୍ମ ନାହିଁ ତୋର ହୋଇଲୁ ଅନେକ କହିଲୁ ରେ ଅନେକ କହିଲୁ ଦୟା ଧର୍ମ ଏହି ତୋର ପାମର ଅଚ୍ୟୁତ ପଦ୍ମ ପାଦେ ଚିନ୍ତା ଆମର ଅଚ୍ୟୁତ ପଦପାଦ ଚିନ୍ତା ଏ ଦେହ ରହିବ ନାହିଁ ରେ ବାଇ ମନ ନ ଭଜିଲୁ ରାମ ନାମ ଏଇ ନ ଭଜିଲୁ ରାମ ନାମରେ ବାଇ ମନ ନ ଭଜିଲୁ ରାମ ନାମ ଏ ମତ ମଙ୍ଗଳେ ଜନମ ହୋଇଲେ ଏ ମତ ମଣ୍ଡଳେ ଜନ୍ମ ହୋଇଲେ এই অবস্থ করে দেব তোমারে কালী মন নভজে রাম নাম জয় জয় নারায়ণ তুমি রাজীব লোচন পাদ তলে মোর যাউ দিন দিন কহু কহু 36 বরষ পালাবি তীর বলা 37 বর্ষ জীবନରେ পালা গাଇବା ହେଲା ସହଜ ତ ବାବୁ ମାନଙ୍କର କଲ୍ୟାଣ ମମତା ମହମ୍ମଦପୁର ଗ୍ରାମକୁ ଆସିଲି 5 ଥର ଅବସ୍ଥା ପୁଣି ବଞ୍ଚି ଥିଲେ ବାବୁ ପୁଣି ଯେ ଆସିବି ଭଉଣୀଙ୍କର କଲ୍ୟାଣ ମାନ ବାଞ୍ଛିତ କରିବି ଆଉ ତୀର ଦରବାରେ ରୁଣ୍ଡୀଭୂତ ପଣ୍ଡିତ ମଣ୍ଡଳୀ ସହଜ ତ ଇଏ ବାଦ ପାଲା ନୁହେଁ କାର୍ଯ୍ୟ ଏଇଭଳି ବାଦ ପାଲା ଲାଗନ୍ତା ଯଦି 3-5 ଦିନ ଘଟା ଆଉ କେତେ ଜାଣିଥାନ୍ତେ ବାବୁ ହୁଅନ୍ତେ ଛଟା ପଟା ଆଉ ମା ଭଉଣୀ ମାନଙ୍କୁ ହେଲେ 12 ନିବେଦନ ଅଟ୍ଟାଳିକା ପରେ ବସିଥିଲେ ରାଜୀବ ଲୋଚନୀ ମାନ ଆମ ଠାକୁର ସେଇଦିନ କହିଦେଲେ କହିଲେ ବୈଦେହୀ ଇଏ ଜୀବନ ପରିଚର୍ଯ୍ୟାରେ ଯେତେ କର୍ମ ରହିଲା ସେଥିରେ ଆପଣ ବି ଦାୟୀ ଅଛନ୍ତି ଆଜି କଣ ତମେ ଲଙ୍କାଗଡର ଅତିକ୍ରମ ହେଇଥାନ୍ତ କିନ୍ତୁ ସେଦିନ ମା ବୈଦେହୀଙ୍କର ବିଚାରରେ ମା ସୀତା ବି ଛାଡି ନାହାନ୍ତି ମାଲ୍ୟବନ୍ତ ପର୍ବତରେ ରାମ ଏ କଥା ଭାବି ସେତୁ ବନ୍ଧଟି କରିଛନ୍ତି। ମୁଁ ପ୍ରସଙ୍ଗ ଯାଉନି ରାମାୟଣ ରାମ ଏବଂ ସୀତାଙ୍କର ନ୍ୟାୟ ଠିକ କଣ ଭୁଲ କଣ
ମା ଯେତେବେଳେ ମାଲ୍ୟବନ୍ତ ପର୍ବତରେ ବନ୍ଧ ନିର୍ମାଣ କରି ଲଙ୍କାଗଡକୁ ପଦାର୍ପଣ କଲେ ରାଘବେନ୍ଦ୍ର ସରକାର, ମା ରାମ ଠାକୁର ସେଦିନ କନକପୁର ଶ୍ରୀ ଦଶ ଶିର କୁମାରୀ ଦଶ ଶିର କୁମାରୀ ଧରି ଅଯୋଧ୍ୟା ଦେଶ ରାମ ହେବେ ନରେଶ। ହରସ ସର୍ବ ନର ନାରୀ ସେ ରାବଣା ବୁଝିଲେ ବଶିଷ୍ଠ ପଚାରେ ସର୍ବେ ଅଛନ୍ତି ହରସ ଏକମାତ୍ର ବିରସ। କାରଣ ଜାଣିଛି ମୁଁ ପାଏ ଗଛରୁ ପଇଲା ମଲା କିଏ ମରିବ କେ କିଏ ମଲା ଆଉ ଗଛରୁ ଯିଏ ପଇଲା ସେ ମଲା ଆଉ କଣ ଆଜ୍ଞା ସାର୍ ବାଦ ପାଲା ହେଇଗଲେ ଆର ଦଳ ତ ନଥାନ୍ତି ଖାଲି ଏଇରକମ କହି ତାଙ୍କୁ କେହି ନାହାନ୍ତି ବୋଲି କହିଲେ କିଏ ପଇଲା ମଲା କହିଛନ୍ତି କିଏ ନା ସେ ପାଲା ବାଲା ପରି ମରିଗଲେ। ଆଉ କଣ ଆମରି ଭିତରେ ସମସ୍ତେ ତ ଓଡିଶାରେ ଭୟ କଲେ ବିଗିଡିଲେ। ବାଦଲ ବାବୁ ମୋ ସୁନା ପୁଅ ତମେ ମୋର ଗୋଟିଏ କଥା ରଖ। ଆଜ୍ଞା କ୍ଷମା କର। ହଁ କହୁନାହାନ୍ତି ଲୋକ ଆଉ କାହାକୁ ଏମିତି କୁହ ନା। ସମସ୍ତେ ଯେତେବେଳେ ଗୋଟିଏ ଲୋକକୁ ଯଦି ଗୋଟେ ପଞ୍ଚାୟତ ଲୋକ ଡରନ୍ତି ତା ଆୟୁଷ କମିବନି। ଆଉ ଓଡିଶା ପାଲା ବେଲା ଯାକ ବାଦଲକୁ ଭୟ କଲେ। ହେଇ ମଲ୍ଲିକ ସାଙ୍ଗରେ ଆସିବ ଗୋଇ ତାଡିବ। ଆଚ୍ଛା ବ୍ଲକ ସାରା ସାଲେପୁର ବ୍ଲକରେ ପଚାରିବୁ ହଁ ସାଲେପୁର ବ୍ଲକ ବାଦଲ କେମିତି ମୋ ଘରଟା ସାଲେପୁର ମୋ ଘର ପଟ୍ଟାମୁଣ୍ଡେଇ। ମୁଁ ପଚାରିବାକୁ ଆସିବି। ନାଇଁ ସାଲେପୁର ବ୍ଲକରେ ପଚାରିବୁ ହଁ କଲେକ୍ଟରଠୁ ଆରମ୍ଭ କରି ଆଡିସନାଲ ତହସିଲଦାର ବିଡିଓ ପର୍ଯ୍ୟନ୍ତ ହେଲା ପଚାରିବ ବାଦଲ କେମିତିଆ ପିଲା ପାଲା କରି। ବ୍ଲକ ଭିତରେ ଯିଏ ଭଲ କହନ୍ତି ଯିଏ ଯେତେବେଳେ ମତେ ଭଲ ପାଏ ମୁଁ କାହା ବଂଶ ନ ଉଡେଇଛି କହିଲ ବସ ବୁଡେଇଛୁ କଣ କହିଦେଲି ଆରେ ଭୁଲ ଭାଲ ହେଇଗଲା। ନା ଏ ସାରେ ମୁଁ ତାଙ୍କ ବଂଶ ଉଦ୍ଧାର କରିଛି ପୁରା ଭୁଲ ହେଇଗଲା। ନାଇଁ ଭୁଲ ହେଇନଥାନ୍ତା ଯୋଉ ଚାହା ଟା ପିଇଲେନି ସେଇଟା ଥଣ୍ଡା ରହିଗଲା ଆଉ ଗରମ ହେଇଗଲା ଠିକ ହେଇଯିବ। ବାଦଲ ବାବୁ ସାରେ ତମ ପଞ୍ଚାୟତ ତମ ବ୍ଲକ ତମ ଗାଁ ତମ ପରିବାର ସମସ୍ତେ ତମକୁ ଭଲ କହନ୍ତି ମୁଁ ଜାଣିଛି। ଆଜ୍ଞା କିନ୍ତୁ ପୁଅ ପାଲା ଜଗତରେ ମଞ୍ଚରେ ତମେ କାହା ପାଖରେ ଭଲ ହଉନା। ତମ ଗାୟକ କତିରେ ଭଲ ତମ ଦଳ ମେଳାରେ ଭଲ ପ୍ରତିପକ୍ଷ ଗାୟକ ପାଳିଆଙ୍କର ତମେ ପରମ ଶତ୍ରୁ। ଆଚ୍ଛା ଲୋକ କଣ ବାଦଲ ବାବୁ କହିବ ମୁଁ ଭାତ ଖାଉଛି ଖାଇଲା ବେଳେ ମେଣ୍ଢା ମଞ୍ଚକୁ ଗଲେ ଚଢିବି ତମ ମୋଡିବି ତମ ସଣ୍ଡା। ଆଚ୍ଛା ଯୋଉ କହିବ ସବୁଦିନ ଆକୁ ହବନି ଯୋଉ ବାବୁ ବନ୍ଧୁଗଣ 10,000 12,000 ପରମ୍ପରା ଭିତ୍ତିକ ପାଲା 37 37 ବର୍ଷ ପାଲା ଗାଇବା ଜୀବନ ହେଲା। ଗାୟକ ରତ୍ନ ହରିନାଥ ବଂଶର ଦାୟାଦ। ତେଣୁ ସଜ୍ଜନ ପ୍ରଥମ ଆସିଲି ମହମ୍ମଦପୁର ମୋ ବଡ ଭାଇ କୁଳ ଭାଇ ଆଉ ଭାଇ ନାହିଁ ବସିଛନ୍ତି ପାଖରେ। ସମସ୍ତ ଆପଣ ମାନଙ୍କ ମମତା ବାରବାର ରହିଛି ଭାଇ ନାହିଁ ଆଗରେ ବସନ୍ତି। ମୁଁ ଯଦି ଆଖପାଖ ପାଲାକୁ ଆସେ ପବିତ୍ର ପଡାବାଦ ପାଲା ଗାଇଲି ଅଟୋରେ ଯାଇ ସମସ୍ତେ ପହଞ୍ଚେ। ଏଇ ମମତା ଆଜ୍ଞା ଆପଣ ମାନଙ୍କ ପାଖକୁ ଆଣିଛି। ଘଣ୍ଟାଏ ହରି କଥା ଯିଏ ମାଲ୍ୟବନ୍ତ ପର୍ବତରେ ସୀତାଙ୍କର ଗୁଣ ବାହୁନୁଥିଲେ ଆଜି ନଦୀ ଅତିକ୍ରମ କରି ଚାଲିଗଲେ। ବିଂଶ ବାହୁ ରାବଣକୁ ମାରି ସାରିଛନ୍ତି। କନକପୁରର ଶ୍ରୀ ବୋଇଲେ ସୌନ୍ଦର୍ଯ୍ୟ ସୁବର୍ଣ୍ଣମୟ ଲଙ୍କାଗଡର ସୌନ୍ଦର୍ଯ୍ୟ ଅପହରଣ କରିଦେଲେ।
राजा को मारिदेले राज्य अपहरण ହେଇଗଲା विचार कले रामू कौन विचार कलु इते बड़ कथा कली 7टा समुद्र बंध बांधिली विंश बाहु रावण को मारिली का पाई गोटे नारी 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 गोटे नारी पाई मो जीवन परिचर्याटा एते बढ़ी गला आगे आगे सर गोटा नारी की सुरक्षा दबा पाई मो जीवन परिचर्याटा सार बढ़ी चली किंतु से नारी जनक लंका गड़े रावण को मारी सारिबा परे राम ठाकुर चाहे सीता काई ये जनक आत्मजा मोर हृदय संखाई माँ माने त्रिजटा राक्षसी डाकी देइची पहुंची जाइची सीतांको पाखरे कहची माँ माँ मो प्रभु आसी पहुंची गलानी विंश बाहु राक्षस रावण मरी जाइची अचिरे तब दुख विनाश गला जीवन सेवा जाक पासरी भला आखिरे धारा शिरावणी लोतक कांदुची त्रिजटा राक्षसी जीवन रे मु सेवा करिछि कि न करिछि जानिनी मु सुनी सारिलेणी राघवेंद्र सरकार राम ठाकुर मो बड़ बाबा विंश बाहु रावण को मारी सारिलेणी लंकागढ़ सौंदर्य को अपहरण करदेलेणी जीवन रे 340 दिन भीतर दिनटी मु खाइनी होलो रे माँ गोटे दिन मु शांति रे तो बिना सोई पारिनी केवल माँ तोरी सेवारे मु निपुणा हेतले मु गई जाकी बिछुआती प्रेत की देवता सबु जाने था मातो सकल करता जीवन रे मातो सेवा मु करिछि कि नहीं जानि पारिनी मैं আজি तो सेवारु मु वंचित हे जीवी पाद तले त्रिजटा पड़ीची जीवन रे मातृत्व ममता कौन मु जानी नथिली कहीं मु पूरा दानवपुर जन्म
ମୁଇଁ ଛକି ମୁଁ ବି ଛୁଆତି ଜାଣିନି ମା ମୁଁ ତ ପାଦ ସେବାରେ ନିପୁଣା ରହିଥିଲି ଇଏ ମନ ଭାବୁଥାଏ ବିଧି କରେ ଆନ କିଏ ଜାଣି ଅଛି ଭଲ ବିଧିର ବିଧାନ ମା ମୁଁ ତ ସେବାରେ ନିପୁଣା ରହିଲି ମୁଁ ଜାଣିନି ତ ସେବାଟା করে ମୁଁ ସନ୍ତୁଷ୍ଟ ତତେ କରିଛି କି ନାହିଁ ମୁଁ କେବଳ ଜାଣିଥିଲି ମୋ ମା ବୋଲି ତ ସେବା କରୁଥିଲି ଆଜି ରାତି ପାହିଲେ ମା ମୁଁ ତୋ ପାଦ ସେବାରୁ ବଞ୍ଚିତ ହେଇଯିବି ଧାରା ଶ୍ରାବଣର ବନ୍ଧ ବାନୁନି ଆଖି ପତା ପାଦ ତଳେ କାନ୍ଦୁଛି ସ୍ତ୍ରୀଜଟେ ସୀତା ତାକୁ ପାଗଳି କହିକି କୋଳକୁ ନେଇଗଲେ ପାଗଳି ରେ କାନ୍ଦନି ପାଗଳି କାହିଁ କାନ୍ଦୁଛୁ ଆପଣ ଚାଲିଲା ପରେ ଆରେ ମା କୁଆଡେ ଯିବି ତୁ ଅଲି ଅଳି ମୋର ବାଳା ଜୀବନ ସେବିକା जीवन जेते सेवा भाभी भाभी काहे अरे पागोली कांदुचो जीवनर शेष देखा टिके आजी पाइबी ମୁଁ ଜଣେ ପର ପୁରୁଷ ଅପହୃତା ହେଇଯାଇଛି ମୋ ସ୍ୱାମୀ ନଥିଲା ବେଳେ ପର ପୁରୁଷ ମତେ ଚୋରି କରି ଆଣିଛି ରେ ପାଗଳି ମୋ ଜୀବନଟା କେତେ ଦୁର୍ବିସହ ତୁ ଜାଣିନୁ ମା ଇଏ କାହାନ୍ତି ରଘୁରାଣ ମୋ ପରାଣ ଦେବତା ସେ ପାଦେ ସଦିକା ହେବି ଜୀବନ ବାରତା जोटा कहिछि माल आज आसुचंती राघवेंद्र सरकार सूर्य वंशर कुल प्रदीप रघुकुल तिलक राघवेंद्र सरकार राम ठाकुर माँ अशोक वाटिकारे देखा गला माँ सीता अदूरे देखिले उतुकल घंट जदुमणि साहित्य पाला न बंचिले माँ ओडिया घर जातिर महत
ओडिया मार भाषा प्रबंध बंचे ना पहले दुर्वासा आदि पूज्य सिए दुर्वादल तेज पूर्वाभिमुखरे रहिने बारे दुर्वासादि पूज्य दुर्वादल तेज ମା ବୈଦେହୀ ସୀତା ଅଶୋକ ବାଟିକାରେ ତ୍ରିଜଟାର ସମ୍ବାଦ ପାଇ ବସିଥିଲା ବେଳେ ଦୂରରେ ନବ ଦୁର୍ବାଦଳ ଶ୍ୟାମ ସୁନ୍ଦରଙ୍କର ତନୁ ଯେତେବେଳେ ଦୃଷ୍ଟିଗୋଚର ଆସିଲା ଦୁର୍ବାସାଦି ପୂଜ୍ୟ ଦୁର୍ବାସା ଆଦି ମୁନି ଋଷି ମାନେ ଯାହାଙ୍କୁ ପୂଜା କରନ୍ତି ସେ ନିଜେ ସ୍ୱୟଂ ଶାସିତ ରାମ ଆଜି ଅଶୋକ ବନରେ ପଦାର୍ପଣ କରିଛନ୍ତି ଅନେକ ଦିନର ପୂଜାରିଣୀ ସୀତା ଠାକୁରାଣୀ ଚାହିଁ ବସିଥିଲେ ସ୍ୱାମୀଙ୍କର ପଦକଞ୍ଜରେ ଯେତେବେଳେ ପ୍ରଣାମଟିଏ ବାଢି ଦିଅନ୍ତି ସୀତାଙ୍କର ପ୍ରଣାମ ବାଢିଲା ବେଳେ ଦୁଇ ପାଦ ପଛକୁ ଘୁଞ୍ଚି ଗଲେ ରାମ ଠାକୁର ସୀତାଙ୍କର ଓଢଣୀ ନାହିଁ ସୀତାଙ୍କର ଓଢଣୀ ନାହିଁ ପୁରୁଣା ସୀତା କଳିଯୁଗ ସୀତା ଏତିକି ବେଳେ ତମେ ସୀତା ତମ ମୁହଁ ଯେମିତି ଦେଖାଯାଉଛି ଡୁବୁରି ହାଣ୍ଡିଆ ସୀତା ତାର ଗୋଟେ ପଛ ଅଛି ଦେଖିଲେ ତା ପଛ ଅଛି କଣ ପଛ ମାନେ ତା ଛୁଟି କାହିଁ ସୀତା ଏମିତିଆ ସୀତା ଉମା ପା ତା ପଛ ଅଛି କହୁଛୁ କିରେ ତା କେଶ କହିବୁ ଇଏ ଉମା ଉମା ହେଲେ ତ ଯାହା କଲେ ଉମା ତ ହଉଛନ୍ତି ଶିବଙ୍କ ସ୍ତ୍ରୀ ସିଏ ଗଞ୍ଜେଇ ମାଡ଼ କରି ତମେ ଉମା କାନ୍ତ କାନ୍ତ ଭାରି ସୀତା କାନ୍ତ ଆଉ କୋଉ ଗୁଣରେ ସରସ କୋଉଟା ନ ଜାଣିଛି ଆଉ ଉମା ହେଲା ଶିବଙ୍କ ଘରଣୀ ଉମା କାନ୍ତ ହେଲେ ତା ଦାନ୍ତ ବାହାରିଲା କୋଉଟା ତୁ ନ କହୁଛୁ କଣ ଯେମିତି ଓଳି କୁହନ୍ତି ସେମିତି ଓଳି କୁହ ସେତିକି ବେଳେ ମା ବୈଦେହୀ ପ୍ରଣାମ ବାଢି ଦେଲେ ପ୍ରଣାମ କଲା ବେଳେ କହି ଦଉଛନ୍ତି ଆଜି ମା ସୀତା ଦେଖିଛନ୍ତି ଦଶରଥ ନନ୍ଦନ ଦାଶରଥୀ ଅନେକ ଦିନ ପରିତ୍ୟକ୍ତା ଅପହୃତା ନାରୀଟିଏ ମନରେ ସନ୍ଦେହ ସୀତାଙ୍କର ମତେ ପର ପୁରୁଷ ଚୋରି କରି ନେଇଛି ମୋ ସ୍ୱାମୀ ଆଉ ଗ୍ରହଣ ଯଦି ନ କରିବି ପର ପୁରୁଷ ଯୋଉ ନାରୀ କି ଚୋରି କରେ ତା ପୁରୁଷ ସେ ନାରୀ କି ଗ୍ରହଣ କରିବ ସୀତାଙ୍କ ମନରେ ଆମ ଗାଁରେ ଦିଟା କେସ୍ ସେମିତିଆ ଆମ ଗାଁରେ କେସ୍ ଆମ ଗାଁରେ ଦିଟା କେସ୍ ଏଇଠି ସେଇ କଥା ଗୁଡାକ ସେଇ କଥା ନା ମୁଁ ବା ଖାଲି ମୁଁ ଆଜି ଉଠୁଛି ମୁଁ ଖାଲି ଖାଲି ବସାଇଛି ତୁ ନହେଲେ କଣ ସମ୍ଭାଳି ଦିଅ ବାଦ କାଲା ହେଇଥିଲା ମୋର 2 ଘଣ୍ଟା ତାର ସେ କଥା ନୁହେଁ ଯେମିତି ସୀତା କଥା କହିଲି ସ୍ୱାମୀ ଗ୍ରହଣ କରିବେନି ଆମ ଗାଁରେ ସେମିତି 2 ଜଣ କଣ ତମ ଗାଁରେ ଆମ ଗାଁରେ 2 ଜଣ ସେ ମୋର ହିସାବରେ ସାତମା ହିସାବ ହବ ହିସାବରେ ସାତମା ହବ କିନ୍ତୁ ତାକୁ ବୟସ ବର୍ତ୍ତମାନ 19 ବର୍ଷ ସେମିତି କଣ ଜେଜର ସାନ ଜେଜ ହେଇଥିବ ଅଣ ଜେଜଙ୍କର ସେ ଭଲ ପାଇକି ବିବାହ ହେଇଥିଲା ଜେଜ ସେ ଆଇକି ନାଇଁ ସେ ଭଲ ପାଇ ବିବାହ ହେଇଥିଲା ସେ ଭଲ ପାଇ ବିବାହ ହେଇଥିଲା ତା ସ୍ତ୍ରୀ କଣ କଲା ପଳେଇଲା 15 ଦିନ ଜାଣିଲ ହଉ ଛୁଆ ଭାଇ ମନ ଦେଇ ଶୁଣ ତା ସ୍ତ୍ରୀ 15 ଦିନ ତାକୁ କିଏ ନେଇ ପଳେଇଲା ତାକୁ ଯେମିତି କିଏ ନେଇ ପଳେଇଲା ସେଇ 8 ଦିନ ତଳେ ଘରକୁ ଆଇଲା ସିଏ ତାକୁ 8 ଦିନ ଯେମିତି ତଳେ ଘରକୁ ଆଇଲା ତାକୁ ମାରିଛି ତାକୁ ଏତେ ବଡ ମାନେ ଏମିତି ମାଇଲା ଭାଉଜ ମା ପଳେଇଥିଲା 8 ଦିନ ସେ 8 ଦିନ ଭିତରେ ଆଇଲା ତା ସ୍ୱାମୀ ତାକୁ ମାଇଲା ତଣ୍ଟିଆ ମାରି ଘରୁ ବାହାର କରିଦେଇଛି ବର୍ତ୍ତମାନ ଥାନାକୁ ଯାଇ କେସ୍ ଲାଗିଲାଣି ହାଇ ପ୍ରେସର
ସ୍ମାଇଲ ଷ୍ଟୋକ ବା ପଟକୁ ହଁ 21 ମସିହାରୁ ହଁ 26 ଯାଏ ପାଲା ଗାଉଛି 25 ସରିଲା। ହଁ ହଉ କଣ ଅଛି କେବଳ ଏ ହୋମିଓପାଥି ବୋତଲ ଥୁଆ ହଉଛି ପାଲା ଚାଲିଛି କିଛି ନାହିଁ ମାଙ୍କଡ ବୁଢା ହେଇଗଲେ ଗଛଟା ଛାଡ଼ିଦବ ନା ଲଙ୍କା ଶୁଖିଲେ ରାଗ କମିଯିବ ମୁଁ ମାଙ୍କଡ ନାଇଁ ସେ କଥା କହୁନି ବୟସ ଯେତେ ହଉଛି ବାଦଲ କହୁ ନା କହୁ କଣ ନା ନା କିଛି କଣ ବୟସ ପଳଉଛି କିରେ ବୟସ ମତେ 51 ଝୁଅଟା ବାହା କରିଦେଇଛି ହଁ କଣ ବୁଢା ହେଇଗଲି ବୁଢା କଣ ସେଇ କଥା କହୁଛି ବୁଢା କଣ ଆଉ କୋଉ କୋଉ କହିସାଇଲୁଣୁ ମାଙ୍କଡ ବୁଢା ସେ ହେଇଗଲେ କଥା ବି ମୁଁ ଯୋଉ କଥା କହିଲି କିରେ ମଲ୍ଲିକି ବୁଢା ହବନି ଶୀଘ୍ର ମୁଁ ଭଲରେ ଆପଣ ରୁହନ୍ତୁ ଆହୁରି 30 ବର୍ଷ ଓଡିଶାରେ ପାଲା ଗାଇବି ହଁ ମହମ୍ମଦପୁର ଫେର 5 ଥର ଆସିଲେ 10 ଥର ହେଲା ପରେ ବୁଢା ହେବି ଆଚ୍ଛା ମୁଁ ନା ଆଜ୍ଞା ମା କଣ କହୁଛ 10 ଥର ହବନି ହଁ ହଁ ମା ମୁନେ ଭୁଲେ ଆଚ୍ଛା ମା ହଁ କହିଦେଲି ହଁ ଆଉ ମୋ ମାଇକି ଯୋଉ ଗାଁ ବାଲା ଟେକି ନେଇଗଲେ ଯୁବ ସଂଘ ସେ କଥା କହୁନାହାନ୍ତି କାହିଁ ଟେକି ନେଇଗଲେ ଘର କଥା ଆସିକି ଗାଡ଼ିରେ ନାଇଁ, ନାଇଁ, ମୋ ଭାଇ ନାଇଁ ନାଇଁ ଯୋଉ ମାଇକି ଯୁବକ ତା ଘରଟା ଭାଙ୍ଗି ଯାଇଛି ହଁ ଯୁବକ ସତ ହଁ ତତେ 22 ଥର କହିଛି ତୁ ମା କଥା ପେଣ୍ଡାଲରେ କହିବି ନାଇଁ ନାଇଁ ସିଏ ମୋ ମାମୁଁ ଆଜି ତତେ ବସାରେ କହିଛି ହଁ ତୁ ପହର ଦିନ ଯାଇଥିଲା କି ପେଣ୍ଡାଲରେ ତମ ଧିଙ୍କର ଝଗଡା ହଁ ଝଗଡ଼ା କାହିଁ ହେଲା ତୁ ତ ତା କଥା ତତେ କିଏ କହିଥିଲା ତୋ ମାଇଁ କଥା ପଳେଇବା କଥା କହିବା ପାଇଁ ପଳେଇନି ତାକୁ ଯୁବକ ସଂଘ ପିଲା ଟେକି ନେଇ ଚାଲିଗଲେ ତୁ କାହିଁ କହୁଥିଲୁ କାହିଁ କହୁଥିଲି ହଁ ସେଦିନ ଝଗଡା ସିଏ କଲା ସେଦିନ ରାତିରେ ଅଧଘଣ୍ଟେ ପଲାବ ଆଚ୍ଛା ଭାଇ ମାନେ ହସୁଛନ୍ତି ମାନେ ଯୋଉ ମାଇକି ଟେକି ନେଇଗଲେ ଯୁବକ ସଂଘ ପିଲା ଆରେ ହସିବା କଥା ତମେ କାନ୍ଦ ନା ତମେ ହସ ମାଇକି କାହିଁ ଟେକି ନେଇଗଲେ ଆମେ ଯାଇଥିଲେ ପାଲାକୁ ଆମେ ପାଲାକୁ ଗଲା ବେଳେ ଦାଣ୍ଡରେ ମାଇ ଟ୍ୟୁବଲରୁ ପାଣି ମାରୁଥିଲା ମାଇକି ମାନେ ଫିଟ୍ସ ମାଇଲା ତାର ବାତର ପାଣି ଘରକୁ ନେଲା ଦାଣ୍ଡ ଦୁଆରେ ଟ୍ୟୁବଲ ସେ ଯେତେବେଳେ ପାଣି ମାରୁଥିଲା ତାକୁ ଫିଟ୍ସ ମାଇଲା ସେ ମାଇ ନେଉଟିକି ପଇଲା ବାତ ମାଇଲା ଆଉ ଯେମିତି ବାତ ମାଇଲା ସେ ଯୁବକ ସମୟ ପିଲା ସାଙ୍ଗେ ସାଙ୍ଗେ ଟେକି ନେଇ ଆମ୍ବୁଲାନ୍ସରେ ପକେଇ ତାକୁ ନେଇଗଲେ କଟକ ମେଡିକାଲ ଏ ରାଗୁଥିଲା କାହିଁ ପଚାର ଆଚ୍ଛା ତୁ ତାକୁ କହୁନୁ ସେ ମେଡିକାଲ ପାଇଁ ତୁ ଡାଇରେକ୍ଟ କହୁଛୁ ଯୁବକ ପିଲା ଟେକି ନେଇଗଲା ସେ ରାଗିବନି ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ ତତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ ତତେ ଚିହ୍ନିଛି ମୁଁ ନୀଳଗିରି ପଣ୍ଡା ମାନଙ୍କୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି ପଣ୍ଡା ମାନଙ୍କୁ ଭଣ୍ଡି ଭୋଗ ଖାଉ ହାଣ୍ଡି ହାଣ୍ଡି ଆଣେ ବସେছে ଭାଇ বলিয়ারে তোতে চিহ্নিছে ମୁଁ ନୀଳଗିରି কাଳିয়ারে তোতে নারায়ণ নীলাচল মুদ্রা অনন্ত নাগন্তরে যোগজার নিদ্রা উঠে ফর ফর জন্মকুবারে বেগে রক্ষা কর রাম সীতাঙ্কর বার্তা হইলা আরম্ভ নিজটা নামনি রাক্ষসী পকাইলা দম্ভ জগত জননী মর্যাদা পুরুষ পাশরে হাজর পাদ তলে জনক আত্মজা করিলা জুহার দুই পাদ ঘুঞ্চি গলে প্রভুর ঘুমির গাইবা কহিবা বাবু নুহই সহজ গাই কহি জানিলে সিনা লাগিব মৌজ ଆପଣ ମାନଙ୍କୁ ଦୟା ରଖିଥାନ୍ତୁ ପ୍ରଭୁର ଘୂମିର ଆପଣ ମାନଙ୍କ ପ୍ରତି ଠାକୁର ବିଚାର ମହାକଳି କଳୁଷିତରେ ନିଷ୍ଠ କରିଦିଅନ୍ତୁ ପ୍ରଭୁ ଦୂର ମହାକାଳ ବେଳା ଏବେ ବାବୁ ଚାଲିଛି ସତ୍ୱର ଦରବାରେ ମଲ୍ଲିକି ଏବେ ନାରାୟଣ ବାରରେ ଢାଳି ଅଛି ଦୟା କରିଥିବେ ପ୍ରଭୁ ସେଇଦିନ ମା ଜନକ ଆତ୍ମଜା ସୀତା ମନରେ ବିଚାର କଲେ ମୁଁ ଗୋଟିଏ ପର ପୁରୁଷର ଅପହୃତା ହେଇସାରିଛି ମୁଁ ସ୍ୱାମୀ ମତେ ନେବେ ନ ନେବେ ସିନା କ୍ରୋଧ ପରାୟଣ ବଶତରେ ଶତ୍ରୁକୁ ମାରିଦେଲେ ନାଇଁ ଆଜ୍ଞା ଆମ ସ୍ତ୍ରୀ କି ଯଦି କିଏ ଗୋଟେ ଖରାପ କଥା କହି ଆମେ ଛାଡିବା କି ମାରିବା ରାମଙ୍କ ସ୍ତ୍ରୀ କି ସେ ନେଇଯାଇଛି ସେ ମାରିଦେଲେ ଆଉ
किंतु सीतांक मनरे प्रश्न बाती मो स्वामी मते ग्रहण करिवे कि नाही तो ठीक टाइम रे बाण माइलु आ कोन छाड़िबो पिला आनंद हो चाहू बंधुगण आज जनक आत्मा जनक नंदिनी सीतांकर विचार मो स्वामी भाई पळेबे मुख्य श्रोता आगे रे बइच आखि रही आज्ञा ना मोर मोर कहला के जदी आपन को टॉपिक न लागुची जोटा कहबे मु समार रखुची काई ना मु एटी पाला वाला मु हमें 2 घंटा बसिला हरि प्रसंग कथा नहीं आज्ञा सनु सज्जन काई कहउची ना रामायण कथाटार सार मीमांसा करे आज्ञा आज्ञा सीता ठाकुराणी कहले कोना मो स्वामी जदी मते न नियंती मु भी निरूपाय ये सत की ही जीवन जीव जीविका जीव जीविका हरवाली गिरा हरवाली भाई जीवने करी स्वामी पाद सेवा पुनरावृत्ति मो जीवन मो स्वामी मत ग्रहण कर शत्रु को विनाश कर आपण भलिया गोटे बोहू सी जनक आत्मजा सीता दशरथ राजांकर बोहू सी दाशरथींकर पत्नी हेउचंती वैदेही गोटे नारी पुराण पृष्ठारे ना केते गुड़िए ना सी डाकिला कहला त्रिजटे जदि मो स्वामी मो पानी ग्रहण करथिले आज परित्यक्ता बोली मते जदि छाड़ी देबे मो स्वामी विच्छेद रे मु बंची पारिबिनी तपस्वी रे मेहर लेखिले जी सीता कहउचंती कहले त्रिजटा कहले मतनु दागधा त्रिजटाकू डाकिले कहले भौणी आज पर्यंत सेवा करिच कौन ठिया हो मल्लिक रो रोल प्लॉट दरकार नहीं ये केला पाला नियो तो मत को ताकू जी ठिया हो कौन ठिया थरे डाकी दल ठिया कौन ये झुओ पिला पाला से भेष हो ये भेष हो रो फिर ये माटी होची बस्तम प्रधान माटी आज्ञा मु हरिनाथ वंशर दाय दो ये माटी रे पाला दरकार आज्ञा एठी भेष दरकार नाही ईश्वर दरकार टोपी दरकार सज्जन आज्ञा सीता डाकिले कहले त्रिजटा जदि मो स्वामी मते न ग्रहण करन विच्छेद कषण रे मु बंचिबिनी मु सत्य नारी ना आंकी सामान्य नुहे पति व्रतागारी मा लेबे व्रतागारी मा
ରଙ୍ଗୀନ ପାରେ ବ୍ରହ୍ମା ଶଙ୍କର ସୀମା ଜଗତରେ ଯେତେ ମା ଭଉଣୀ ଅଛ ଆପଣ ମାନେ ସତୀ ହୁଅ ନ ହୁଅ ସେ କଥା କେହି ଆମେ ଛାତିରେ ହାତ ଦେଇ କହିପାରିବେନି। କୋଉ ମା ସତୀତ୍ୱ ରଖିଛି ନ ରଖିଛି, କିନ୍ତୁ ଗୋଟିଏ ଗୁଣ ମା ରଖିବା, ସେଇଟା ନାରୀ ଜୀବନର ପ୍ରାଧାନ୍ୟ। ପତିବ୍ରତା ଗାରିମା, ସ୍ୱାମୀ ସେବାଟା ରଖିବା। ଜୀବନରେ ନାରୀର ପାପ ହଉଛି 4 ପ୍ରକାର। କଣ 4 ପ୍ରକାର ପାପ? ଗୋଟିଏ ମାନସିକ, ଗୋଟିଏ କାୟିକ, 2 ଗୋଟିଏ ବାଚସିକ, 3 ଗୋଟିଏ ଶାରୀରିକ। 4 ये 4ଟା ପାପ ହେଇଥାଇପାରେ, ଦୁଃଖ ନା। କିନ୍ତୁ ନାରୀର ମା ଆଜି ପାଲାରେ କହି ଯାଉଛି, ଭଲ କଥା। ନାରୀ ମାନଙ୍କର ଶ୍ରେଷ୍ଠ ଧର୍ମ କଣ ସେଇଟା? ପତିବ୍ରତା। ସ୍ୱାମୀଙ୍କର ସେବାଟା କରିବ। ସୀତା ଭୁଲ କରିନା, ରାମ କହିଦେଲେ ନା, ତମେ ଯଦି 3 ତାଲା ଉପରେ ମୋ ପ୍ରତି ଲୋଭାକୃତ ନ ହୋଇଥାନ୍ତ ଏ ପାପ ଲାଗିନଥାନ୍ତା। ତେଣୁ ମନରେ କିଏ କାହାକୁ ଭଲ ପାଇଦେଲେ ସେ ବି ଗୋଟେ ପାପ। ତେଣୁ ପତିବ୍ରତା ନାରୀ ଯଦି ସ୍ୱାମୀ ସେବା ଠିକ କଲା, ଜୀବନରେ ସର୍ବ ପାପ କ୍ଷୟ ଯାଏ। କାହିଁକିନା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ରେ ଭଲ ସ୍ୱାମୀ ସେବା ନାରୀ ଧର୍ମ। ଅର୍ଚନାରେ ଭକ୍ତି, ଅର୍ପଣରେ ମତି ଅର୍ପିତ କରେ ଭଗବାନ। କିରେ ଅର୍ପିତ କରେ ଭଗବାନ, ରେ ଭଲ ଅର୍ପିତ କରେ ଭଗବାନ। ସ୍ୱାମୀ ସେବା ଆଉ ସ୍ୱାମୀ ସେବା ନାରୀ ସ୍ୱାମୀ ସେବାରେ ନିପୁଣ। କଳି ଯୁଗରେ ଅଛି। ସତ କଥା ନାଇଁ, କଳି ଯୁଗରେ ଅଛି। ମତେ ବାଡାଅ। କଳି ଯୁଗରେ କେତେ ଜଣ ନାରୀ ସ୍ୱାମୀ ସେବା କରୁଛନ୍ତି କହିଲ? ଏଇ ଯୋଉ କଳି ଯୁଗ। ନାଇଁ ସେ ଯାହା କହିଲେ ଠିକ, ଏଇ ଗାଁ କଥା ହଉ। ଏଇ ଯୋଉ ଭାଇ ବଇଛନ୍ତି ତାଙ୍କର ଭାଉଜ ହୁଅନ୍ତୁ, କେତେ ଥର ତାଙ୍କୁ ମୋଡୁଛନ୍ତି କହିଲେ? ସମୟ ସେତି ନାହିଁ। ଆଉ କହିଲେ ଅନ୍ତରେ ଥାଉ ଯାବେ ସର୍ବଦା ଭକ୍ତି, ଆଉ ଚିନ୍ତନେ ନାହିଁ ପରା ହାନ ମୁକତି। ଆରେ ହାନବ ଭକ୍ତି ଦରକାର। କାହିଁକି ଏମିତି ସ୍ତ୍ରୀ ସେବା କରିବ, ସ୍ୱାମୀର ସ୍ୱାମୀ କାହିଁ ସ୍ତ୍ରୀ ସେବା ନ କରିବ? ସମସ୍ତ ପରିପୂର୍ଣ୍ଣ ପତି ପତ୍ନୀ, ତେଣୁ ସମସ୍ତକୁ ସମସ୍ତେ ସେବାଟା ନାରୀ ଠେଇ ଖାଲି ଲେଖା ହେଇନି। ସଜ୍ଜନ ଆଜି ବିଚାର କରୁଛନ୍ତି ସୀତା, କହିଲେ ମୁଁ ମାନସିକରେ କି କାୟିକରେ କି ବାଚସିକରେ ପାପ କରିଛି ମୁଁ ଜାଣିନି। ମୁଁ ଏତିକି ଜାଣିଛି, ମୁଁ ଗୋଟିଏ ପତିବ୍ରତା ନାରୀ। ଯେତେବେଳେ ଏ କଥା ବିଚାର କଲେ, କହିଲେ ତ୍ରିଜଟା ମୋ ସ୍ୱାମୀ ଯଦି ମତେ ଗ୍ରହଣ ନ କରିବେ, ମୁଁ ଏଇଠି ପ୍ରାଣ ବିସର୍ଜନ ସତୀ ନାରୀ କରିଦେବି। ମୁଁ ଜୀବନ ନ ପାରିଲେ ଓ ମରିଗଲେ ବି ମୁଁ ସ୍ତ୍ରୀଟା ସେବିକା ହେବି। ମା ଜଗତରେ ପାଲା ତ ମୁଁ ରାମାୟଣ ସମୀକ୍ଷାରେ ଅଛି, ଜଗତର ସବୁ ନିଜର। ମା ନିଜର ନୁହଁ, ମା ଜନ୍ମ ଦେଇ ଆପଣାରେ, ବାପା ଜନ୍ମଦାତା ଆପଣାର ନାଇଁ କି? ବାପା ମାଙ୍କ ପାଇଁ ଦେହ ଏଠୁ ଅଧିକ ଥିଲେ କହ? ବାପା ମା ଯଦି ନଥାନ୍ତେ ଆମର ଇଏ ଦେହଟା ଜଗତକୁ ଆସିନଥାନ୍ତା।
ପୁଅ ଝିଅ ନିଜର ପୁଅ ଝିଅକୁ ଆମେ ଜନ୍ମ ଦେଇଛେ ଆମ ଦେହରୁ ସେ ସୃଷ୍ଟି ନିଜର ଭାଇ ଭଉଣୀ ନିଜର ଜଗତରେ ନିଜର କିଏ ନୁହଁ ବଦଲ 14 ଟଙ୍କାରେ ତ ମତେ ଖୁଣ୍ଟା ଦଉଥିଲୁ କହିଲୁ ଜଗତର ନିଜର କିଏ ନୁହଁ ସେ ହଉଛି ଜଣେ କିଏ ନିଜର ହଉଛି ସ୍ତ୍ରୀ ନୁହେଁ ଓ ସ୍ତ୍ରୀ ତମ ନୁହଁ ମୋ ସ୍ତ୍ରୀ କଣ ମୋ ସ୍ତ୍ରୀ ମୋ ମାମୁଁ ସ୍ତ୍ରୀ ମାଇଁ ମୋ ସ୍ତ୍ରୀ କଣ ନିଜର ନୁହେଁ କଣ ପଚାର ନା ପଚାର ସେଇ ନିଜେ କହିବନି ପୁଅ ବସୁଛନ୍ତି ଆମ ପରିଚିତ ମଉସାଙ୍କର ନାତି ମୁଁ ପାଲାଗାଉ ଥିଲି 10 ତାରିଖ କଣ 21 ତାରିଖ ନା ପୁଅ 21 ତାରିଖରେ ଆପଣଙ୍କର ଚାନ୍ଦଳ ଅନୁକୂଳ ଚନ୍ଦ୍ର ଆଶ୍ରମ ପୁଅ ପା ଥିଲା ସେଇଠି ମତେ କହିକି ଆସିଲା ଆପଣ ନଥିଲେ ଆପଣଙ୍କ ଭଳି ସେ ଅରିଜିତ ମଉସାଙ୍କ ନାତି ବୋଲି କହିଲା ସେଣୁ ସଜ୍ଜନ ଜୀବନରେ ନାରୀ କଥା ତା ନାରୀ ମିଛ ତୋ ନାରୀ ସତ ଆଉ ଆଚ୍ଛା ଏଇ 20 ଦିନ ଭିତରେ ପେପର ଦେଇଥିଲା ଟିଭି ନ୍ୟୁଜ ଦେଖିଲେ ଯାଜପୁରରେ ପନିକିରେ ତା ସ୍ତ୍ରୀ ସ୍ୱାମୀ ହାଣ୍ଡା ସେ ନିଜର ନୁହଁ ବୋଲିକି ସେ ନିଜ ମୁଁ ବା କହୁଛି ଜଗତରେ ମା ନିଜର ବାପା ନିଜର ପୁଅ ଝିଅ ଜନ୍ମ ଦେଲ ନିଜର ଭାଇ ଭଉଣୀ ନିଜ ରକ୍ତରୁ ମା ଠାରୁ ବାପା ଠାରୁ ଆସିଲେ ନିଜର ଜଗତର ନିଜର କିଏ ନୁହଁ ତା ନିଜର ହେଇଥିଲେ ସ୍ୱାମୀ ମାରିଥାନ୍ତା ନା ସେଟା ପର ବୋଲି କିନ୍ତୁ ମା ଆପଣ ମାନେ କଣ ପର ନା ସବୁ କର୍ମରୁ ସୃଷ୍ଟି ଏ ଜଗତ କର୍ମରୁ ସୃଷ୍ଟି ଏ ଜଗତ ସାରି ବାପା ମା ଭାଇ ବନ୍ଧୁ ଆତ୍ମୀୟ ସ୍ୱଜନ ପୁଅ ଝିଅ ସମସ୍ତେ ପରିବାର କିନ୍ତୁ ଧର୍ମରୁ ଜଣେ ଧର୍ମ ପତ୍ନୀୟା ଧର୍ମ ପତ୍ନୀ